ଆଜି ଆମେ ଦେଖିବା ବିଭାଜ୍ୟତା ସମ୍ବନ୍ଧରେ ମିଥ୍ୟା ଧାରଣା ଏବଂ ସାଧାରଣ ଭୁଲଗୁଡ଼ିକ ମିଥ୍ୟା ଧାରଣା ଏକ କ'ଣ ଏକ ଲକ୍ଷ ବାର ହଜାର ଚାରିଶହ ଅଠଷଠି ଏହି ସଂଖ୍ୟା ଆଠ ଦ୍ୱାରା ବିଭାଜ୍ୟ ଅଟେ ଅନେକ ଥର ଏହି ଧାରଣା ଦେଖାଯାଇଥାଏ ଯେ କୌଣସି ସଂଖ୍ୟା ଅନ୍ୟ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ ନା ନାହିଁ ତାହା ସେହି ସଂଖ୍ୟାର ଅନ୍ତିମ ଅଙ୍କକୁ ଦେଖି ବାହାର କରାଯାଇଥାଏ

ଏହି ସଂଖ୍ୟାକୁ ଆଠ ଦ୍ୱାରା ବିଭାଜିତ କରିବା ଦ୍ୱାରା ଫଳାଫଳ ଅଠାବନ ପ୍ରାପ୍ତ ହୁଏ କିନ୍ତୁ ଭାଗଶେଷ ଚାରି ରହିଯାଉଛି ତେଣୁ ସଂଖ୍ୟା ଚାରିଶହ ଅଠଷଠି ଆଠ ଦ୍ୱାରା ବିଭାଜ୍ୟ ନୁହେଁ ଅର୍ଥାତ୍ ଦିଆଯାଇଥିବା ସଂଖ୍ୟା ମଧ୍ୟ ବିଭାଜ୍ୟୁହେ ମିଥ୍ୟାଧାରଣା ଦୁଇ ତିନିରେ ବିଭାଜ୍ୟତା ପାଇଁ ଦିଆଯାଇଥିବା ସଂଖ୍ୟାରେ ଏ ସ୍ଥାନରେ କେଉଁ ଅଙ୍କ ଆସିବ ଏ ସ୍ଥାନରେ ତିନି ଲେଖିବା ଦ୍ୱାରା संख्या पच्चिस हजार तिनश तेसठी मिले अनेक थर यहाँ भुल् धारणा संख्यार शेष अङ्क संख्या अघि द्वारा विभाज्य स्थानले दुई लेखाए तेमक पच्चिस हजार तिनश बासठी एही जुग्म संख्याटी अनेक थर यही भूल धारणा एक को अजुग्म द्वारा विभाजन गरि এই মিথ্যধাৰণ যোগু বুইকু ভূল উত্তৰ ধৰি বু সঠিক উত্তৰ বুলি কোৱা যায় যা হেৰি ভূল উত্তৰ তিনিদ্বাৰা বিভাজ্যতৰ পৰীক্ষা কৰিব পূৰ্ব আমি এস্থান তিনি ৰখি গঠিত হে থকা সংখ্যা পঁচিছ হাজাৰ তিনিশ তেি ৰ সমস্তৰ যোগফল বাহুড়িকৰ যোগফল হেৰি উনৈশ যিহেতু সংখ্যা উনৈশ তিনিদ্বাৰা বিভাজ্য নুহে তেণ্ু পঁচিছ হাজাৰ তিনিশ তেতিনি দ্বাৰা বিভাজ্য নুহে ତେଣୁ ଏ ସ୍ଥାନରେ ତିନି ଲେଖାଯାଇପାରିବ ନାହିଁ ପୁଣି ଆମେ ଏ ସ୍ଥାନରେ ଦୁଇ ରଖି ପ୍ରାପ୍ତ ହେଉଥିବା ସଂଖ୍ୟା ପଚିଶ ହଜାର ତିନିଶହ ବାଷଠିର ସମସ୍ତଙ୍କର ଯୋଗଫଳ ବାହାର କରିବା ଏଗୁଡ଼ିକର ଯୋଗଫଳ ହେଉଛି ଅଠର ଯେହେତୁ ଅଠର ସଂଖ୍ୟା ତିନି ଦ୍ଵାରା ବିଭାଜ୍ୟ ତେଣୁ ସଂଖ୍ୟା ପଚିଶ ହଜାର ତିନିଶହ ବାଷଠି ମଧ୍ୟ ତିନି ଦ୍ଵାରା ବିଭାଜ୍ୟ ଅଟେ ଅର୍ଥାତ୍ ଏ ସ୍ଥାନରେ ଦୁଇ ଲେଖିବା ଠିକ୍ ହେବ ତେଣୁ ବିକଳ୍ପ ଦୁଇ ସଠିକ ଉତ୍ତର ଅଟେ আছ এব বিভ্যতা নিয়ম সম্বন্ধিত কিছু ভূলকু দেখা অনেক থৰ বিভাজ্যতাৰ নিম জনা থাকে কিন্তু কোনো বড় সংখ্যাৰ অন্য় সংখ্যা দ্বাৰা বিভাজ্যতা জাণিব কোৱাগলে নিয়মগুড়িকৰ ব্যৱহাৰ নকৰি বিভাজন প্ৰক্ৰিয়া মাধ্যমৰে হি এনেকৰে নিয়মক সঠিকভাৱে ব্যৱহাৰ কৰিবকু কষ্ট হৈ থাকে বিভা্যতাৰ পৰীক্ষা কৰিব বিভাজ্যতাৰ নিম সাহায্য কয় ଯେପରି ତିନି ଦ୍ୱାରା ବିଭାଜ୍ୟତାର ନିୟମ ହେଉଛି ସଂଖ୍ୟାର ସମସ୍ତ ଅଙ୍କର ଯୋଗଫଳ ଯଦି ତିନି ଦ୍ୱାରା ବିଭାଜ୍ୟ ତେବେ ସେହି ସଂଖ୍ୟା ତିନି ଦ୍ୱାରା ବିଭାଜ୍ୟ ଏଠାରେ ସଂଖ୍ୟାର ସମସ୍ତ ଅଙ୍କର ଯୋଗଫଳ ପଇଁଚାଳିଶ ଯାହା ତିନି ଦ୍ୱାରା ବିଭାଜ୍ୟ ଅଟେ ତେଣୁ ଏହି ସଂଖ୍ୟା ମଧ୍ୟ ତିନି ଦ୍ୱାରା ବିଭାଜ୍ୟ ଏହିପରି ଭାବେ ଆଜି ଆମେ ଦେଖିଲେ ବିଭାଜ୍ୟତାର ନିୟମଗୁଡ଼ିକ ସମ୍ବନ୍ଧିତ ମିଥ୍ୟାଧାରଣା ଏବଂ ସାଧାରଣ ଭୁଲ୍ଗୁଡ଼ିକ